ପିଲାମାନେ ଆଜି ଆମେ ଓଡ଼ିଆ ଓ ଇଂରାଜୀରେ ରଙ୍ଗ ଗୁଡ଼ିକର ନାମକୁ ଜାଣିବା ଓ ସେଗୁଡ଼ିକ ଚିହ୍ନିବା। BLACK ବ୍ଲାକ୍, ବ୍ଲାକ୍ର ଅର୍ଥ କଳା। RED ରେଡ୍, ରେଡ୍ ଅର୍ଥ ଲାଲ। YELLOW ଏଲୋ, ଏଲୋ ଅର୍ଥ ହଳଦିଆ। GREEN ଗ୍ରୀନ୍, ଗ୍ରୀନ୍ ଅର୍ଥ ସବୁଜ। PINK ପିଙ୍କ, ପିଙ୍କ ଅର୍ଥ ଗୋଲାପି ବା ପାଟଳ। BLUE ବ୍ଲୁ, ବ୍ଲୁ ଅର୍ଥ ନୀଳ। VIOLET ଭାୟୋଲେଟ୍ କିମ୍ବା ପର୍ପଲ, PURPLE ପର୍ପଲ, ଉଭୟର ଅର୍ଥ ବାଇଗଣୀ। GRAY ଗ୍ରେ, ଗ୍ରେ ଅର୍ଥ ଧୂସର ବା ପାଉଁଶିଆ। ଅରେଞ୍ଜ ORANGE ଅରେଞ୍ଜ, ଅରେଞ୍ଜ ଅର୍ଥ ନାରଙ୍ଗୀ। WHITE ହ୍ୱାଇଟ୍, ହ୍ୱାଇଟ୍ ଅର୍ଥ ଧଳା। INDIGO ଇଣ୍ଡିଗୋ, ଇଣ୍ଡିଗୋ ଅର୍ଥ ଘନ ନୀଳ। DARK ଡାର୍କ ଗ୍ରୀନ୍, GREEN ଡାର୍କ ଗ୍ରୀନ୍ ଅର୍ଥ ଗାଢ଼ ସବୁଜ। SAFFRON ସାଫ୍ରନ୍, ସାଫ୍ରନ୍ର ଓଡ଼ିଆ ଅର୍ଥ ଜାଫ୍ରନ୍। SKY ସ୍କାଏ, BLUE ବ୍ଲୁ, ସ୍କାଏ ବ୍ଲୁ ଅର୍ଥ ମେଘୁଆ। BROWN ବ୍ରାଉନ୍, ବ୍ରାଉନ୍ ଅର୍ଥ ବାଦାମି। SILVERY ସିଲଭରି, ସିଲଭରି ଅର୍ଥ ରୂପେଲି। CRIMSON କ୍ରିମ୍ସନ୍, କ୍ରିମ୍ସନ୍ ଅର୍ଥ ଗାଢ଼ ନାଲି। OCHRE ଅଚେରୀ, ଅଚେରୀ ଅର୍ଥ ଗେରୁଆ। GOLDEN ଗୋଲ୍ଡେନ୍, ଗୋଲ୍ଡେନ୍ ଅର୍ଥ ସୁନେଲି। TAWNY ଟାଉନି, ଟାଉନି ଅର୍ଥ ପିଙ୍ଗଳ।